ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳାଟିଏ, ମୋ ବେକରେ ମାଳାଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ